ଜୟ ଜଗନ୍ନାଥ, ଜୟ ଗୁରୁ। ଆଜି ଏକ ବିଶେଷ ତଥ୍ୟ ଉପରେ ଆଲୋଚନା ରଖିବି, ଯାହା ଆମ ସମାଜରେ ଆମର ସନାତନ ଧର୍ମ, ହିନ୍ଦୁ ଧର୍ମର ନାମକୁ ତଳକୁ ପକାଇ ଦେଉଛି। ସେଇଭଳି କିଛି ତଥ୍ୟ। ହିନ୍ଦୁମାନଙ୍କର 12 ମାସରେ 13 ପର୍ବ। ଏବେ ଗଣେଶ ଯାତ୍ରା ତ ଯାଇଛି, ଆଗକୁ ଦଶହରା ଆସୁଛି, ତାପରେ ପରେ କାଳୀ ପୂଜା, ତାପରେ ପରେ କାର୍ତ୍ତିକେଶ୍ୱର, ଏପରି ଅନେକ ପୂଜା ପର୍ବ ଲାଗି ରହିଛି। ଯେତେବେଳେ ଆମେ କୌଣସି ଦେବାଦେବୀଙ୍କୁ ପ୍ରତ୍ୟେକ ଦିନ ଘରେ ଅତି ସମ୍ମାନର ସହିତ, ଅତି ଶୁଦ୍ଧତାର ସହିତ ସେମାନଙ୍କର ପୂଜାର୍ଚ୍ଚନା କରୁଛୁ, ହିନ୍ଦୁମାନଙ୍କର ପ୍ରତ୍ୟେକ ଦେବାଦେବୀ ସେହି ଏକ ବ୍ରହ୍ମଙ୍କର ସତ୍ତା, କେହି ଅଲଗା ନୁହନ୍ତି। କେବଳ ମାନସିକ ଭେଦରେ ଆମେ ଭିନ୍ନ ଭିନ୍ନ ମୂର୍ତ୍ତିର ଧାରଣା କରି ବା ଅବଧାରଣ କରି ପୂଜା କରୁଛୁ, ଯାହାର ଯୋଉ ପ୍ରକାର ଇଚ୍ଛା। କିନ୍ତୁ ମୂଳତଃ ସମସ୍ତେ ଏକ, ସେ ଯାହା ବି ହେଉ। ଯେତେବେଳେ ଆମେ ତାଙ୍କୁ ପ୍ରତ୍ୟେକ ଦିନ ପୂଜା କରୁଛୁ ଅତି ଶ୍ରଦ୍ଧାର ସହିତ, କିନ୍ତୁ ଯେତେବେଳେ ସେହି ବିଶେଷ ବିଶେଷ ପୂଜା ବିଶେଷ ବିଶେଷ ତିଥିରେ ପଡୁଛି, ସେତେବେଳେ ସେମାନଙ୍କର ଭସାଣି ବେଳେ ଯେତେବେଳେ ଆମେ ତାଙ୍କୁ ବିସର୍ଜନ କରୁଛୁ, କିପରି ଆମେମାନେ ସେହି ଦେବାଦେବୀଙ୍କ ସାମ୍ନାରେ ଆଧୁନିକ ଗୀତ ପରିବେଷଣ କରି ନୃତ୍ୟ ପରିବେଷଣ କରୁଛୁ, ତାହା କ'ଣ ଆମର ହିନ୍ଦୁ ଧର୍ମ, ସନାତନ ଧର୍ମକୁ, ନାମକୁ ଖରାପ କରୁନାହିଁ ତ ଆମମାନଙ୍କ ପାଇଁ? ଆମେମାନେ ଜାଣିଶୁଣି ଯେଉଁମାନେ ଏଇସବୁ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ସେମାନେ ଜାଣତରେ ହଉ କିମ୍ବା ଅଜାଣତରେ ହଉ, ନିଜର ଧର୍ମ, ନିଜର ଦେବାଦେବୀ, ନିଜର ବିଶ୍ୱାସ ନାଁକୁ ତଳେ ପକାଉନାହାନ୍ତି ତ? ଭଲ ଭାବେ ବିଚାର କରନ୍ତୁ। ଆଉ ନିହାତି ଏସବୁ ଉପରେ ବିରୋଧ ହେବା, ବନ୍ଦ ହେବା ଆବଶ୍ୟକ। ନୃତ୍ୟ ପରିବେଷଣ କରିବା ପାଇଁ କ'ଣ ଆଉ କୌଣସି ଜାଗା ନାହିଁ? ସେଇ ଭଗବାନଙ୍କ ସମ୍ମୁଖରେ କିପରି ଆମେ ଏଇ ପ୍ରକାର ଗୀତ ବଜେଇକି ନୃତ୍ୟ ପରିବେଷଣ କରୁଛୁ? ଯେତେବେଳେ ପୂଜା ସରିଯାଇଥାଏ, ମୂର୍ତ୍ତି ବିସର୍ଜନ ମଧ୍ୟ ହୋଇନଥାନ୍ତି, ସେତେବେଳେ ମଧ୍ୟ ସେଇ ଅନୁଷ୍ଠାନ ମାନଙ୍କରେ ପ୍ରାୟତଃ ଦେଖିବା ପାଇଁ ମିଳେ ଅନେକ ହିନ୍ଦୀ ଗୀତ ଲାଗିଥିବ, ଅର୍ଥାତ୍ ଅନେକ ଆଧୁନିକ ଗୀତ ଲାଗିଥିବ, ଭଗବତ ଭକ୍ତି ଗୀତ ନ ଲାଗି। ଏସବୁ ପ୍ରକାର କିପରି ଚାଲୁଛି? ଯଦି ଆମେ ହିନ୍ଦୁ, ଆମକୁ ଆମ ଧର୍ମର ସମ୍ମାନ ମଧ୍ୟ ରକ୍ଷା କରିବା ପାଇଁ ପଡ଼ିବ। କାହିଁକି ନା ଏହି କିଛି ଜଣଙ୍କର ଏହିପରି ମାନସିକତା ପାଇଁ ଧର୍ମର ନାଁ ହିଁ ତଳେ ପଡୁଛି। ତେଣୁ ମୋର ପ୍ରତ୍ୟେକ ହିନ୍ଦୁମାନଙ୍କୁ ଅନୁରୋଧ, ଏସବୁର ବିରୋଧ ହେବା ଆବଶ୍ୟକ। କୌଣସି ଧର୍ମ ଅନୁଷ୍ଠାନ ବା ଧାର୍ମିକ ଅନୁଷ୍ଠାନରେ, କୌଣସି ପୂଜା ପର୍ବରେ, କୌଣସି ଦେବାଦେବୀଙ୍କର ମେଢ ବା ମୂର୍ତ୍ତି ସାମ୍ନାରେ ଏହି ପ୍ରକାରର ଗୀତ, ଏହି ପ୍ରକାରର ନୃତ୍ୟ ପରିବେଷଣ ନିହାତି ବନ୍ଦ ହେବା ଆବଶ୍ୟକ, ଯାହା ଆମ ଦେବାଦେବୀଙ୍କର, ଆମର ଆସ୍ଥାର ନାମକୁ ତଳେ ପକାଉଛି। ଏହିସବୁ ଜିନିଷ ନିହାତି ବନ୍ଦ ହେବା ଆବଶ୍ୟକ। ଏତିକି ଅନୁରୋଧ ସମସ୍ତଙ୍କୁ, ନିହାତି ଭାବରେ ସଚେତନ ହୁଅନ୍ତୁ। କାରଣ ଆଜିକା ସମୟରେ ପୂଜାରେ ଯେତିକି ଇମ୍ପୋର୍ଟାନ୍ସ ଦିଆଯାଉନି, ପୂଜାରେ ଯେତିକି ମହତ୍ଵ ଦିଆଯାଉନି, ଏହି ଗୀତ, ନାଚ, ଭସାଣିକୁ ଅଧିକା ମହତ୍ଵ ହିଁ ଦିଆଯାଉଛି। ସେହି ସମୟରେ ଅଧିକା ଭିଡ଼ ଥିବ, କିନ୍ତୁ ପୂଜା ଯେତେବେଳେ ହଉଥାଏ ସେହି ସମୟରେ ଭିଡ଼ ନଥିବ। ତାମାନେ ଉଦ୍ଦେଶ୍ୟ ରହୁନି ଯେ ଭଗବତ ପୂଜା, ଉଦ୍ଦେଶ୍ୟ ରହୁଛି କିପରି ଭସାଣି ହବ, ନାଚ ହବ, ପୂଜା ଜଲ୍ଦି ଜଲ୍ଦି ସରିଯାଉ, ବ୍ରାହ୍ମଣଙ୍କ କାର୍ଯ୍ୟ ଜଲ୍ଦି ଜଲ୍ଦି ସରିଯାଉ, ସେମାନେ ଯେମିତି ସେମିତି କରୁଛନ୍ତି ପୂଜା କରିଦିଅନ୍ତୁ, କିନ୍ତୁ ନାଚଟି ଭଲ କି ହଉ। ଚିନ୍ତା କରନ୍ତୁ କିପରି ଏ ଦୁର୍ବଳ ମାନସିକତା ଆମ ଭିତରେ ଡେଭଲପ କରୁଛି ଦିନକୁ ଦିନ। ଏସବୁ ଜିନିଷ ଉପରେ ନିହାତି ସଚେତନତା ଆଣନ୍ତୁ, ଏତିକି ଅନୁରୋଧ ସମସ୍ତଙ୍କୁ। ଏହା ଉପରେ ବିରୋଧ ଆସୁ, ସମସ୍ତେ ଏଇ ଜିନିଷକୁ ବିରୋଧ କରନ୍ତୁ। ଧର୍ମ ନାମରେ ଖେଳିବା ଆଦୌ ଉଚିତ ନୁହଁ। ଯେଉଁ ଦେବାଦେବୀ ହିନ୍ଦୁମାନଙ୍କର ଆସ୍ଥା, ସେମାନଙ୍କୁ ନେଇକି ଏହି ପ୍ରକାର ଖେଳିବା ଆଦୌ ଉଚିତ ନୁହଁ। ଆଜିର ଭିଡ଼ିଓରେ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ଗୁରୁ।